ସମସ୍ତଙ୍କୁ ନମସ୍କାର। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। ତ ଦେଖନ୍ତୁ, ଆଜି ଆମେ ଦେଖିବା ମେ ମାସ ଯେଉଁ ରହିଛି ଦ୍ୱିତୀୟ ସପ୍ତାହର ଅଦ୍ୱିକା ବୈଠକର ବିବରଣୀ। ତାକୁ ନେଇକି ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓକୁ। ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟି ଆରମ୍ଭ କରିବା। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ବି ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ବନାଇଥିବା ସବୁ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ମିଳିଯିବ। ତ ଦେଖନ୍ତୁ, କ'ଣ ରହିଛି ବୈଠକର ବିବରଣୀ। ତା ପୂର୍ବରୁ କହି ରଖୁଛି ଆପଣମାନଙ୍କୁ, ଯେହେତୁ ମୋର ଟିକେ କିଛି ପ୍ରୋବ୍ଲେମ୍ ପାଇଁକି ଆପଣମାନଙ୍କୁ ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନି, ତ ଚେଷ୍ଟା କରିବି ଆପଣମାନଙ୍କ ଯେଉଁ ରହିଛି ମେ ମାସ ତୃତୀୟ ଚତୁର୍ଥ ସପ୍ତାହର ଅଧିକା ବୈଠକର ବିବରଣୀ ତ ଅପଲୋଡ଼ କରିବା ପାଇଁ। ତ ନିହାତି ମୁଁ ଅପଲୋଡ଼ କରିବି। ତ ଠିକ୍ ଅଛି, ସମସ୍ତେ ଦେଖନ୍ତୁ କ'ଣ ରହିଛି ଦ୍ୱିତୀୟ ସପ୍ତାହର ଅଧିକା ବୈଠକର ବିବରଣୀକୁ ନେଇକି ଆଲୋଚନା କରିବା। ଅଦ୍ୟ ତା 11/5/2024 ରିଖ ଦିବା 8 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ନହାବେଡ଼ା 2 ଠାରେ ଗ୍ରାମର ସମସ୍ତ କିଶୋରୀ ବାଳିକା, ଆଶା ଦିଦି, ଏନ୍ଏମ୍ ଦିଦି, ଏସ୍ଏଚ୍ଜି ମେମ୍ବର ମାନଙ୍କୁ ନେଇ ଅଦ୍ୱିକା ବୈଠକ ଅନୁଷ୍ଠିତ ହୋଇଥିଲା। ମେ ମାସର ଆଲୋଚନା ବିଷୟ, ଯେଉଁ ଆଲୋଚ୍ୟ ବିଷୟ କ'ଣ ରହିଛି ନା ଲିଙ୍ଗ ଭିତ୍ତିକ ହିଂସା। ଦ୍ୱିତୀୟ ସପ୍ତାହର ଆଲୋଚ୍ୟ ବିଷୟ ରହିଛି ମହିଳା ଘରୋଇ ହିଂସା ସୁରକ୍ଷା ଆଇନ 2005। ମହିଳା ଘରୋଇ ହିଂସା ସୁରକ୍ଷା ଆଇନ 2005। ଏହି ଆଇନ ସମସ୍ତ ଭଉଣୀ, ମା, ପତ୍ନୀ ଓ ଲିଭ୍ ଇନ୍ ସମ୍ପର୍କରେ ରହୁଥିବା ମହିଳାମାନଙ୍କୁ ଘରୋଇ ହିଂସାରୁ ସୁରକ୍ଷା ଦେଇଥାଏ। ନାବାଳିକା ଏବଂ 18 ବର୍ଷରୁ କମ୍ ବୟସ ପିଲାମାନେ ମଧ୍ୟ ଏହି ଅଧିନିୟମ ଅନ୍ତର୍ଗତ। ଯଦିଓ ଏହି ଘରୋଇ ହିଂସା ଏକ ବ୍ୟକ୍ତିଗତ ବିଷୟ ବା ପାରିବାରିକ ସମ୍ପର୍କ ପରି ମନେ ହୁଏ, କିନ୍ତୁ ଏହା ମାନବିକ ଅଧିକାରର ଉଲ୍ଲଂଘନ କରିଥାଏ। ଘରୋଇ ହିଂସାରେ ପ୍ରକୃତ ଅତ୍ୟାଚାର କିମ୍ବା ଗାଳିର ଭୟ, ଯାହା ଶାରୀରିକ, ଯୌନ, ବାକ୍ୟଗତ, ଭାବପ୍ରବଣ ଏବଂ ଅର୍ଥନୈତିକ ବିଷୟ ହୋଇପାରେ। ଏଥିରେ ପରିବାରର ପୁରୁଷ ସଦସ୍ୟ କିମ୍ବା ସେମାନଙ୍କ ସମ୍ପର୍କୀୟମାନେ ସାମିଲ ହୋଇଥାନ୍ତି। ଅଧିନିୟମ ଅନୁସାରେ କ୍ଷତିଗ୍ରସ୍ତ ବ୍ୟକ୍ତି କିମ୍ବା ଅନ୍ୟ କୌଣସି ବ୍ୟକ୍ତି ଯିଏ ଏହି ଅପରାଧରେ ସାକ୍ଷୀ ରହିଛନ୍ତି, ସେ ଘଟଣାକୁ ପୋଲିସ ଅଧିକାରୀ କିମ୍ବା ସୁରକ୍ଷା ଅଧିକାରୀଙ୍କୁ ଜଣାଇ ପାରିବେ କିମ୍ବା ସିଧାସଳଖ ଜଣେ ମାଜିଷ୍ଟ୍ରେଟଙ୍କ ନିକଟରେ ବିଚାର କିମ୍ବା ସହାୟତା ପାଇଁ ଅଭିଯୋଗ କରିପାରିବେ। ଓଡ଼ିଶାର ଜିଲ୍ଲା ସ୍ତରରେ ସମନ୍ୱିତ ଶିଶୁ ବିକାଶ ଯୋଜନା ଅଧୀନରେ ଥିବା ପ୍ରୋଗ୍ରାମ ଅଫିସରଙ୍କୁ ସୁରକ୍ଷା ଅଧିକାରୀ ଭାବେ ମନୋନୀତ କରାଯାଇଛି। ହିଂସା କାର୍ଯ୍ୟ ପାଇଁ ଆଇନ ଅନୁଯାୟୀ କୌଣସି ବୟସ୍କ ପୁରୁଣା ଅପରାଧୀଙ୍କ ବିରୋଧରେ ଅଭିଯୋଗ କରାଯାଇପାରେ। ଯେଉଁ କ୍ଷେତ୍ରରେ ମହିଳା ବିବାହିତ କିମ୍ବା ସମ୍ପର୍କରେ ରହନ୍ତି, ସେ ହିଂସା କରିଥିବା ସ୍ୱାମୀଙ୍କ ବା ପୁରୁଷଙ୍କ ଯେଉଁ, ସରି, ପୁରୁଷ ସାଥୀଙ୍କ କିମ୍ବା ମହିଳା ବା ସମ୍ପର୍କୀୟଙ୍କ ବିରୋଧରେ ମଧ୍ୟ ଅଭିଯୋଗ କରିପାରିବେ। ଘରୋଇ ହିଂସା ଘଟଣାରୁ ତୁରନ୍ତ ସାହାଯ୍ୟ ଲୋଡ଼ିବାକୁ ହେଲେ ଆପଣମାନଙ୍କୁ ମହିଳା ହେଲ୍ପଲାଇନ୍ ନମ୍ବର 181 କିମ୍ବା 100 ଡାଏଲ୍ କରି ପୋଲିସକୁ ମଧ୍ୟ ଜଣାଇ ପାରିବେ। ଘରୋଇ ହିଂସା ଏକ ଜଣାଶୁଣା ତଥା ଜାମିନହୀନ ଅପରାଧ, ଯାହା ପାଇଁ ଜେଲ ଦଣ୍ଡ ଏକ ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଇପାରେ କିମ୍ବା 20,000 ଟଙ୍କା ଜରିମାନା କରାଯାଇପାରେ କିମ୍ବା ଉଭୟ ଦଣ୍ଡରେ ଦଣ୍ଡିତ କରାଯାଇପାରେ। ସଭା ଶେଷରେ ସମସ୍ତ କିଶୋରୀ ବାଳିକାମାନଙ୍କୁ ଆଇଏଫ୍ଏ ବଟିକା ବଣ୍ଟନ କରାଯାଇ ସଭା ଭଙ୍ଗ କରାଗଲା। ଏ ଥିଲା ଆମର ମେ ମାସ ଦ୍ୱିତୀୟ ସପ୍ତାହର ଅଧିକା ବୈଠକର ବିବରଣୀ। ତ ଠିକ୍ ଅଛି, ସମସ୍ତେ ଲେଖି ନିଅନ୍ତୁ। ମୁଁ ତୃତୀୟ ଏବଂ ଚତୁର୍ଥ ସପ୍ତାହର ଅଧିକା ବୈଠକର ବିବରଣୀ ବା ରେଜୁଲେସନଟି ମୁଁ ଆଲୋଚନା କରିବି। ତ ସମସ୍ତେ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ତ ଠିକ୍ ଅଛି, ଆମେ ଏତିକିରେ ଭିଡ଼ିଓ ଏଣ୍ଡ।